ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଦେଖନ୍ତୁ, ଆମର ଆଜି କୋବି ତରକାରୀ ହେବ। ହେଇ ଦେଖନ୍ତୁ, ମୁଁ କୋବି ଭାଜିକି ରଖିଛି। ଆପଣ ଦେଖିପାରୁଛନ୍ତି ତ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଫୁଲକୋବି। ଦେଖନ୍ତୁ, ଏପଟେ ଆଳୁ ପକେଇଛି ଆଉ ଆଳୁ ଭଜା ଚାଲିଛି। ଆଳୁ କୋବି ମିଶେଇକି ରାନ୍ଧିବି, ଆପଣମାନେ ଦେଖିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଏବେ ମସଲା କଷା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ମସଲା ପଇଲା, ତାପରେ କୋବି ଆଳୁ ସବୁ ପଡ଼ିବ। ଦେଖନ୍ତୁ, ଏପଟେ ଆଳୁ ଆଉ କୋବି ଛଣା ହେଇକି ଥୁଆ ହେଇଛି। ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏ ମସଲା କଷା ସରିଲେ ଆକୁ ପକାଯିବ। ଏଇଟା ହଳଦୀ ପଇଲା, ପାଣି ଟିକେ ଦିଆହେଲା, ଏଟା କଷା ହେବ। ଏବେ ଆମର ତେଜପତ୍ର ପଇଲା, ପାଣି ହେଇ ଦିଆହେଲା। ଦେଖନ୍ତୁ, କଷା ହେଉଛି ମସଲା। ଏଟା କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଟିକେ ପଇଲା, ଲାଲ ଦେଖାହେବ ବୋଲି। ଟମାଟର ପଇଲା। ଦେଖନ୍ତୁ, ଟମାଟର ପକା ହେଇକି କଷା ହେବ। ଦେଖିବେ ଆପଣମାନେ, କେତେ ଟେଷ୍ଟ ଲାଗିବ। ଟିକେ ପାଣି ଦିଆହେଲା, ପାଣି ଦିଆ ହେଇକି ପୁଣି କଷା ହେବ। ଲଙ୍କା ଗୁଣ୍ଡ ପଇଲା। ଏଇଟା ଗୋଲମରିଚ ଆଉ ଅଳେଇଚ, ଲବଙ୍ଗ ସବୁ ମିଶିକିନି, ଡାଲଚିନି ମିଶିକି ଗୁଣ୍ଡ ହେଇଥିଲା। ପଞ୍ଚଗୁଣ୍ଡ ପଇଲା, ଏଇଟା ଜିରା ଗୁଣ୍ଡ ପଇଲା। ପଡ଼ିକି ପୁଣି କଷା ହେବ, ଆପଣମାନେ ଦେଖିବେ। ମସଲା କଷା ସରିଲେ କୋବି ଆଳୁ ପଡ଼ିବ। ଏବେ ଲୁଣ ପଡ଼ିବ। ପକା, ଲୁଣ ପଇଲା। ଲୁଣ ପଡ଼ି କଷା ହେବ, ତାପରେ ଦେଖିବେ ଆଳୁ ଆଉ କୋବି ପଡ଼ିବ। ଦେଖନ୍ତୁ, ମସଲା କଷା ସରିଲାଣି, ପୁରା ଲାଲ ଲାଲ ଦେଖାଯାଉଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଏବେ ଆଳୁ କୋବି ପଡ଼ିଲା ଆଉ ଆଳୁ କୋବି ପଡ଼ି କଷା ହେବ। ଦେଖନ୍ତୁ, କି ବାସ୍ନା ହେଉଛି, ଦେଖିପାରୁଛନ୍ତି ତ? କେତେ ସୁନ୍ଦର ଦେଖାଯାଉଛି ଲାଲ ଟକ୍ ଟକ୍ କୋବି ତରକାରୀ। ଦେଖନ୍ତୁ, କୋବି ତରକାରୀ ଏବେ ପୁରା କଷି ହେଇଗଲାଣି, ଦେଖିପାରୁଛନ୍ତି ତ? ଏବେ ପାଣି ଦିଆହେବ। ଏବେ ଯେତିକି ଝୋଳ ହେବ ପାଣି ଦିଆହେବ। ଦେଖନ୍ତୁ, ପାଣି ଦିଆହେଲା, ଝୋଳ ହେବ। ଆମର ସମସ୍ତେ ଗରମ ଭାତରେ ଝୋଳ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଟିକେ ଅଧିକ ଝୋଳ ରଖାହେବ। ଦେଖନ୍ତୁ, ଏବେ କୋବି ତରକାରୀ ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କୋବି ତରକାରୀ କେମିତି ଫୁଟୁଛି ଦେଖନ୍ତୁ। ଆଉ ସିଝିଲେ ହେଇଯିବ। ଫୁଟିଲାଣି। ଦେଖନ୍ତୁ, କୋବି ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଏବେ କୋବି ତରକାରୀ ହେଇଗଲାଣି। ଆମେ ଏବେ ଖାଇବୁ।